ଆସନ୍ତୁ ନୟାଗଡ଼ର ବ୍ୟଙ୍ଗ କବି ଯଦୁମଣି ମହାପାତ୍ରଙ୍କର ଢଗଢମାଳି ଆକାରରେ ଲୋକମାନେ କେଉଁଭଳି ବ୍ୟବହାର କରନ୍ତି ତାଙ୍କ ବ୍ୟଙ୍ଗ କବିତାକୁ, ତା ବିଷୟରେ ଆଲୋଚନା କରିବା। ଥରେ ରାଜା ଯଦୁମଣି ମହାପାତ୍ରଙ୍କୁ ପଚାରିଲେ ଯେ, ଯଦୁମଣି, ଜଣେ ବସନ୍ତ ମୁହିଁ ସ୍ତ୍ରୀ ଲୋକକୁ କ'ଣ ଉପମା ଦିଆଯାଇପାରିବ? ବସନ୍ତ ମୁହିଁକି କି ଉପମା ଖଟୁ? ସଙ୍ଗେ ସଙ୍ଗେ ଯଦୁମଣି ମହାପାତ୍ର କହିଲେ, କାମ କାକରା ଛଣା ଜାଲି ଚଟୁ। ରାଜାଙ୍କର ପୂଜାରେ ଅବହେଳା ହୋଇ ଜଗନ୍ନାଥଙ୍କର ଯଦୁମଣି ମହାପାତ୍ର କହିଲେ, କୁଞ୍ଜ ବନେ ଜଗନ୍ନାଥ ନହେ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ି ଦେବେ ନିଆଁ ଖୁଣ୍ଟା ଧୂଆଁ। ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଦାନ ଟେକି, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ, ହେରାଜା କିକଲ ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଥରେ ନୟାଗଡ଼ ରାଜା ଯଦୁମଣିକି କହିଥିଲେ ଯେ ଜାଗା ଖଣ୍ଡିଏ ଦେବେ। ବହୁତ ଦିନ ପରେ ତାଙ୍କୁ ଖଣ୍ଡେ ପଡ଼ିଆ ଜମି ଦେଲେ, ଯେଉଁଥିରେ କି ଫସଲ ହେଲା ନାହିଁ। ତତ୍କ୍ଷଣେ ଯଦୁମଣି କହିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଆଉ ଥରେ ବୁଢ଼ା ରାଜା କହିଥିଲେ ଯଦୁମଣିଙ୍କ ପାଇଁ ଘର ଖଣ୍ଡିଏ କରିଦେବି, ସେ କରିଦେଲେନି। ତାପରେ ତାଙ୍କ ପୁଅ ବି କହିଥିଲେ, ଯଦୁମଣି ଆପଣଙ୍କ ପାଇଁ ଘର ଖଣ୍ଡେ ମୁଁ କରିଦେବି, ସେ ବି କରିନଥିଲେ। ଥରେ ଯଦୁମଣି ଚାଳ ଉପରେ ଚଢ଼ି ଘର ଛପର କରୁଛନ୍ତି, ଏ ସମୟରେ ରଜାଙ୍କର ପୁଅ ଆସି ପହଞ୍ଚିଗଲେ। କହିଲେ, ଯଦୁମଣି କ'ଣ କରୁଛ ସେଠି? ନା ଆଜ୍ଞା, କ'ଣ କରୁଛି କି, ବୋପା ଶଳା ଯାହା କଲା, ପୁଅ ଶଳା ତାଠୁ ବଳିଗଲା। ରଜା କହିଲେ, ମୋତେ ବୋଧେ ଗାଳି ଦେଲା। ମୋ ବାପା କହିଥିଲେ ଯଦୁମଣି ଘର ଖଣ୍ଡେ କରିବା ପାଇଁ, କରିଦେଲେନି, ମୁଁ ବି କରିଦେଲେନି। କହିଲେ, ଯଦୁମଣି କ'ଣ ମୋତେ ଗାଳି ଦେଉଛ? ନା ଆଜ୍ଞା, ଆପଣଙ୍କୁ ମୁଁ ଗାଳି ଦେବି? ବୋପା ଶଳା ଯାହା କଲା, ଅର୍ଥାତ ପବନ ଆସିଲା ଯେ ଘରଟାକୁ ଫାଳେ ଉଡ଼େଇକିରି ନେଇଗଲା। ତାପରେ ତା ପୁଅ, ପବନର ପୁଅ ଆସିଲା ହନୁମାନ, ଯେ ହନୁମାନ ଦଳେ ଆସିକି ଘରଟାକୁ ମୋର ପୁରା ବିଦିରା ବିଦିରି କରିଦେଲେ। ତାପରେ ଯଦୁମଣିଙ୍କର ଏଇ କଥାରୁ ରଜା ଜାଣିଲେ, ଯଦୁମଣି କଥା ବୁଲେଇ ଦେଲେ। ତାପରେ ଆଉ ଥରେ ରଜା ହାତୀ ଉପରେ ବସିକି ଯାଉଛନ୍ତି, ଯଦୁମଣି ତଳେ ଛିଡ଼ା ହେଇଛନ୍ତି। ସେ ହଠାତ୍ ରାଜା ଯଦୁମଣିକି କହିଲେ ଯେ, ଯଦୁମଣି, ବର୍ତ୍ତମାନ କିଏ କେଉଁଠି ଅଛି କୁହନ୍ତୁ। ତାପରେ ଯଦୁମଣି ତତ୍କ୍ଷଣାତ୍ କହିଲେ ଯେ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ଅର୍ଥାତ୍ ଯଦୁମଣି ତଳେ ରହିଥିଲେ, ରଜା ହାତୀ ଉପରେ ବସିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।